ଏହା ଏକ କୀଟବିଜ୍ଞାନୀ ଚାର୍ଲସ କାଉମ୍ୟାନଙ୍କ କାହାଣୀ ଅଟେ, ଯେତେବେଳେ ସେ ଏକ ଲାର୍ଭାକୁ ପ୍ରଜାପତିରେ ପରିଣତ ହେବାର ଦେଖୁଥିଲେ। ଡାକ୍ତର ଚାର୍ଲସ କାଉମ୍ୟାନ ଦେଖିଲେ କି ଏକ ପ୍ୟୁପା ପ୍ରଜାପତି ହେବା ପାଇଁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଅଛି। ତାହାକୁ ସେଥିରେ ଦୟା ଆସିଲା ଆଉ ସେ କଇଁଚି ସାହାଯ୍ୟରେ ଛିଦ୍ର ଖୋଲିଦେଲେ, ଯାହାଦ୍ୱାରା ପ୍ରଜାପତିକୁ ବାହାରିବାରେ ସାହାଯ୍ୟ ମିଳିପାରିବ। ଏବେ ଏହା ନିଜ ଡେଣା ସାହାଯ୍ୟରେ ସ୍ୱତନ୍ତ୍ର ରୂପେ ଉଡ଼ିପାରିବ, କିନ୍ତୁ ବାହାରକୁ ଆସୁଥିବା ଛୋଟ ପ୍ରଜାପତି ସହଜରେ ଉଡ଼ିପାରୁନଥିଲା, କିନ୍ତୁ କେବଳ ଭୂମିରେ ଘସାରୁଥିଲା। ଏପରି ଏଥିପାଇଁ କାରଣ ଏହା ପିଉପା ବହୁତ ଶୀଘ୍ର ଓ ସହଜରେ ବାହାରି ଆସିଥିଲା, ଯାହାଫଳରେ ତାହା ପାଖରେ ଉଡ଼ିବାର ଶକ୍ତି ନଥିଲା। ଗୋଟିଏ ବର୍ଷ ପରେ ଡାକ୍ତର ଚାର୍ଲସ କାଉମ୍ୟାନ କହିଲେ, ଆହା, ଏକ ପ୍ରଜାପତି ଏକ ଛୋଟ ଛିଦ୍ରରୁ ବାହାରିବାକୁ ପରିଶ୍ରମ କରୁଥାଏ, ନିଜ ଡେଣା ଦ୍ୱାରା ଶକ୍ତି ଉତ୍ପନ୍ନ କରିପାରେ, କିନ୍ତୁ ମୁଁ ତାହାର ସୁଯୋଗ ଛଡ଼ାଇ ନେଲି। ନିଃସନ୍ଦେହ ପ୍ରଜାପତି ନିମନ୍ତେ ଛୋଟ ପିଉପାରୁ ବଡ଼ ଦୁନିଆକୁ ବାହାରି ଆସିବା କୌଣସି ସହଜ ପରୀକ୍ଷଣ ନଥିଲା। ଯେତେବେଳେ ପ୍ରଜାପତି ଏହି ପରୀକ୍ଷଣକୁ ଅତିକ୍ରମ କରୁଥାଏ, ଛୋଟ ଛିଦ୍ରରୁ ବାହାରକୁ ଆସିଥାଏ, ତେବେ ସେ ନିଜ ଡେଣା ପ୍ରସାରିତ କରୁଥାଏ ଏବଂ ନୂତନ ଦୁନିଆରେ ସ୍ୱତନ୍ତ୍ର ରୂପେ ଉଡ଼ୁଥାଇ ଏକ ନୂତନ ଜୀବନ ପ୍ରାପ୍ତ କରିପାରେ। କ'ଣ ଆପଣଙ୍କ ପାଖରେ କେବେ ଏପରି ସମୟ ଆସିଅଛି ଯେବେ ଆପଣ ନିରାଶ ଅନୁଭବ କରୁଥିଲେ ଏବଂ ହାର ମାନିବାକୁ ଚାହୁଁଥିଲେ? ଯେବେ ଆମ୍ଭେ ଅସୁବିଧା ଓ ପରୀକ୍ଷଣର ସମ୍ମୁଖୀନ ହୋଇଥାଉ ଆଉ ସେଥିରେ ବିଜୟ ପ୍ରାପ୍ତ କରିଥାଉ, ତେବେ ଏହା ଆମ୍ଭ ଜୀବନଯାପନ କରିବାର ପ୍ରତ୍ୟକ୍ଷ ଶକ୍ତିର ନିର୍ମାଣ କରିଥାଏ। ଯଦିଓ ଆମ୍ଭେ ସମସ୍ତେ ସ୍ୱର୍ଗର ରାଜ୍ୟର ପଥରେ କଠିନ ଅସୁବିଧାଗୁଡ଼ିକର ଅନୁଭବ କରିଥାଉ, ଯଦି ଆମ୍ଭେ ସେହି ପରୀକ୍ଷାକୁ ସହ୍ୟ କରିଥାଉ ଶେଷ ଦିନ ପର୍ଯ୍ୟନ୍ତ ଏହି ପଥରେ ଚାଲୁଥିବା, ତେବେ ସେହି ଦିନ ଆସିବ ଯେବେ ଆମ୍ଭେ ସ୍ୱର୍ଗଦୂତମାନଙ୍କ ଡେଣା ସହିତ ବ୍ରହ୍ମାଣ୍ଡର ଯାତ୍ରା କରିବା।